ମୁଁ ନିଜେ ଭୋଟ ଦେଇକି ଆସିଛି ମୋ ନିଜ ବୁଥରେ, ନିଜ ଜନ୍ମମାଟି ବୁଥ ଖୁଆରରେ। ଆଉ ମୋର ଯଥେଷ୍ଟ ବିଶ୍ୱାସ ଜନସାଧାରଣ ମୋ ପ୍ରତି ଅକୁଣ୍ଠ ସମର୍ଥନ ରଖିବେ, ଭୋଟ ଦେବେ ଏବଂ ମୁଁ ବିପୁଳ ଭୋଟରେ ବିଜୟ ଲାଭ କରିବି। ଉତ୍ସାହିତ ତ ମୁଁ ନିଜେ ଅଛି, ଆଉ ସମସ୍ତ ମୋର ଭୋଟର ଭାଇ ଭଉଣୀମାନେ ବି ଉତ୍ସାହିତ ଅଛନ୍ତି ମୋ ସପକ୍ଷରେ ଭୋଟ ଦେବେ। ଲୋକଙ୍କର ଉତ୍ସାହ ତ ଦେଖୁଛି, ଚାରିଆଡ଼େ ଉତ୍ସାହ ଖବର ବି ମିଳୁଛି ମୋ ପାଖକୁ, ଲୋକଙ୍କ ବିପୁଳ ଉତ୍ସାହ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ଜ୍ଞାପନ କରୁଛନ୍ତି। ନୂଆ ଭୋଟର ହେଲେ ଗୋଟେ ଦେଶ ନାଗରିକର ଆଉ ଗୋଟେ ସୋପାନକୁ ଗଲେ ସେମାନେ, ଆଉ ମୋର ବିଶ୍ୱାସ ଅଛି ଭାରତବର୍ଷର ଯେଉଁ ନୂଆ ମାନେ ନୂଆ ଭୋଟର୍ସ ଯେଉଁମାନେ ହେଲେ ସେମାନେ ଆଗାମୀ ଦିନରେ ଏ ଗଣତନ୍ତ୍ର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାରେ ଅଧିକ ସକ୍ଷମ ହେବେ ସେମାନେ।